ଫ୍ରେଣ୍ଡସ୍, ମୋର ସମସ୍ତ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଭୂତ ଷ୍ଟୋରି ନେଇକି ଆସିଛି, ଯେଉଁଟାକି କହୁଛନ୍ତି ଆମର ଭୂତ ଗପ। ତ ଆପଣ ସେ ଷ୍ଟୋରିଟିକୁ ଭଲ ଭାବେ ପଢ଼ିବେ। ଯଦି ମୋ ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ମୋର ଏ ଷ୍ଟୋରିଟି ହେଉଛି ମୁଣ୍ଡକଟା ଭୂତର ଷ୍ଟୋରି। ତ ଆସନ୍ତୁ ଶୁଣିବା। ମୟଙ୍କ ମୟଙ୍କ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଶାଖା ପରିଚାଳକ ଭାବରେ କାର୍ଯ୍ୟ କରୁଥିଲେ। ଦିନେ ମୟଙ୍କ ଅଫିସରୁ ଘରକୁ ଯିବାକୁ ତାଙ୍କର ବିଳମ୍ବ ହେଲା। ତ ଯେହେତୁ ଶୀତ ଦିନ ଥିଲା, ରାତିରେ ମଧ୍ୟ ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା। ଥଣ୍ଡା ହେଉଥିବା କାରଣରୁ ମୟଙ୍କ ରାସ୍ତାରେ ଯାଉଥିଲେ, ହଠାତ୍ ଏକ ଶବ୍ଦ ଶୁଣିବାକୁ ପାଇଲେ। ସେ ଶବ୍ଦଟି ହେଉଛି, "ବନ୍ଦ କର।" ମୟଙ୍କ ସେଠାରେ ଅଟକି ଗଲେ ଏବଂ ପଛକୁ ବୁଲିକି ଚାହିଁଲେ, କିନ୍ତୁ ପଛରେ କେହି ନଥିଲେ। ପୁନର୍ବାର ସେହି ଶବ୍ଦଟି ଆଉ ଥରେ ଶୁଣାଗଲା, "ଆଗକୁ ଦେଖ।" ସେହି ହୀରାଟିକୁ ଦେଖି ମୟଙ୍କର କୌଣସି ଖୁସିରେ ତାଙ୍କର ସୀମା ନଥିଲା। କିନ୍ତୁ ମୟଙ୍କ ଜାଣିନଥିଲେ ଯେ ଏହା ଏକ ସାଧାରଣ ହୀରା ନୁହେଁ ବୋଲି, କିନ୍ତୁ ଏହା ଏକ ହୀରା ଥିଲା। ହଠାତ୍ ସେହି ହୀରାରୁ ଏକ ସ୍ୱର ଆସିଲା, "ଯଦି ତମେ ଅଧିକ ହୀରା ଚାହୁଁଛ, ତେବେ ଏହି ଜାଗାଟିକୁ ତମେ ଖୋଳ।" ମୟଙ୍କ କିଛି ନ ବୁଝି ସେହି ଜାଗାଟିକୁ ହଠାତ୍ ଖୋଳିବାକୁ ଲାଗିଲେ। କିନ୍ତୁ କିଛି ଫୁଟ ଖୋଳିବା ପରେ ହଠାତ୍ ମୟଙ୍କ ଭୟଭୀତ ହୋଇ ତଳେ ପଡ଼ିଗଲେ, କାରଣ ସେହି ଗାତରେ ହୀରା ଓ ମୋତି ନୁହେଁ, ବରଂ ମନୁଷ୍ୟର କଟିଯାଇଥିବା ମୁଣ୍ଡ ଦେଖିବାକୁ ମିଳିଥିଲା। ହଠାତ୍ ସେହି ମୁଣ୍ଡଟି ଆକାଶରେ ଉଡ଼ିବାକୁ ଲାଗିଲା। କହିଲା, "ତୁମେ ଭୟ କରିବାର କିଛି ନାହିଁ ତ କୌଣସି, ମୁଁ ତୁମର କୌଣସି କ୍ଷତି କରିବି ନାହିଁ। ମୁଁ ତୁମକୁ ଅନେକ ହୀରା ଅଳଙ୍କାର ମଧ୍ୟ ଦେବି। କେବଳ ଧ୍ୟାନର ସହ ଶୁଣ, ମୁଁ ଯେଉଁଆଡ଼େ ଯାଏ, ମୋ ପଛେ ପଛେ ତମେ ଆସ।" ତାପରେ ସେହି ମୁଣ୍ଡ ଆକାଶରେ ଉଡ଼ି ଉଡ଼ି ଜଙ୍ଗଲ ଆଡ଼କୁ ଗଲା। ପ୍ରାୟ 1 କିଲୋମିଟର ଚାଲିବା ପରେ ମୁଣ୍ଡଟି ଉଡ଼ିବା ବନ୍ଦ କରିଦେଲା। ମୟଙ୍କ ମଧ୍ୟ ଅଟକି ଗଲେ। ତାପରେ ସେହି ମୁଣ୍ଡଟି ମୟଙ୍କକୁ କହିଲା ଯେ ଏହି ଗାତ ଭିତରେ ଅନେକ ହୀରା, ମୋତି ଏବଂ ରତ୍ନ ଲୁଚି ରହିଛି। ଏହି ଜମିରେ ଖୋଳିବା ଆରମ୍ଭ କର। ମୟଙ୍କ ଖୁସି ହୋଇ ସେ ଜମିଟାକୁ ଆହୁରି ଖୋଳିବାରେ ଲାଗିଲେ। ଖୋଳିବା ମାତ୍ରେ ସେ ଯାହା ଦେଖିଥିଲେ, ତାଙ୍କ ଆଖିକୁ କେବେ ବିଶ୍ୱାସ କରିପାରିନଥିଲେ। ସେ ଗାତରେ ହୀରା ଓ ମୋତି ମିଳିନଥିଲା, କିନ୍ତୁ ସେହି ମୁଣ୍ଡଟିର କଟିଯାଇଥିବା ତଣ୍ଟି ମିଳିଥିଲା। ତାଙ୍କର ମନ୍ତ୍ରତନ୍ତ୍ର ଶକ୍ତି ସହିତ ସେହି ମୁଣ୍ଡ ଏକ ଛୁରୀ ପ୍ରକାଶ କରି ଫେରିଆସି କ୍ରୋଧିତ ଭାବରେ କହିଲା, "ଯଦି ତୁମେ ମୋର ଏହି କାମ କର ନାହିଁ, ମୁଁ ତୁମର ପୁରା ପରିବାରକୁ ହତ୍ୟା କରିଦେବି।" ବାଧ୍ୟତାମୂଳକ ଭାବେ ମୟଙ୍କ ସେହି ବ୍ୟକ୍ତିକୁ ହତ୍ୟା କରି ତାଙ୍କ ରକ୍ତ ନେଇ ସେହି ମୁଣ୍ଡ ପାଖକୁ ଗଲା। ରକ୍ତ ଦେଖି ମୁଣ୍ଡ ଅତ୍ୟଧିକ ଆନନ୍ଦିତ ହୋଇ କହିଲା, "ଏହି ରକ୍ତ ମୋ ଦେହରେ ରଖ।" ସେହି ମୁଣ୍ଡର ଆଦେଶରେ ମୟଙ୍କ ତାଙ୍କ ଶରୀରରେ ରକ୍ତ ରଖିଥିଲା। ତାପରେ କୌଣସି ସମୟ ମଧ୍ୟ ସେହି କଟିଯାଇଥିବା ମୁଣ୍ଡ ସେହି ଶରୀର ସହିତ ସଂଲଗ୍ନ ହୋଇନଥିଲା। ଏସବୁ ଦେଖିବା ପରେ ମୟଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ସେହି ଭୂତକୁ ଦେଖି ବହୁତ ଡରିଗଲା। ସେହି ଭୂତ ଜୀବନ୍ତ ହେବା ମାତ୍ରେ ସେ ଜୋରରେ ହସିବାକୁ ଲାଗିଲା ଏବଂ ଭୟଭୀତ ସ୍ୱରରେ କହିଲା, "ତୁମେ ଏକ ବଡ଼ ଭୁଲ କରିଛ ଯେ ତୁମେ ମୋତେ ପୁନର୍ବାର ଜୀବନ୍ତ କରି। ବର୍ତ୍ତମାନ ମୁଁ କେବଳ ତୁମକୁ ନୁହେଁ, ଏହି ସମଗ୍ର ସହରକୁ ହତ୍ୟା କରିବି।" ଭୟ ହେତୁ ମୟଙ୍କ ପାଟିରୁ ମଧ୍ୟ ଶବ୍ଦ ବାହାରୁନଥିଲା। ସେ ନିଜ ଜୀବନ ରକ୍ଷା କରିବାକୁ ସେଠାରୁ ଦୌଡ଼ି ଦୌଡ଼ି ପଳାଇଲା। ସେଇ ଭୂତ ଡେଇଁ ପଡ଼ି ମୟଙ୍କକୁ ଭୂମିରେ ତଳେ ପକାଇଦେଲା ଏବଂ କହିଲା, "ମୁଁ ବହୁତ ଭୋକିଲା, ବର୍ତ୍ତମାନ ମୁଁ ତୁମର ମାଂସ ଖାଇବି।" ଭୂତ ମାଂସ ଖାଇବା ମାତ୍ରେ ସାଙ୍ଗେ ସାଙ୍ଗେ ମୁଣ୍ଡ କାଟି ଦିଆଗଲା। ମୟଙ୍କ ମୟଙ୍କ କିଛି ବୁଝିପାରିଲେ ନାହିଁ ଯେ ଏହି ଚମତ୍କାର କିପରି ହେଲା। ଯେତେବେଳେ ମୟଙ୍କ ପଛକୁ ଚାହିଁଲେ, ଏକ ଅଘୋରୀ ବାବା ସେଠାରେ ଠିଆ ହୋଇଥିଲେ। ସେ ଅଘୋରୀ ବାବା କହି ରଖିଥିଲେ, ଯେତେବେଳେ ତୁମେ ତାଙ୍କୁ ହତ୍ୟା କରିବା ପରେ ସେହି ଲୋକର ରକ୍ତ ନେଇ ଯାଉଥିଲ ଏବଂ ମୁଁ କିଛି ବୁଝି ଯାଇଥିଲି ଯେ କିଛି ଖରାପ ଘଟିବାକୁ ଯାଉଛି, ସେଥିପାଇଁ ମୁଁ ତୁମକୁ ଏପର୍ଯ୍ୟନ୍ତ ଅନୁସରଣ କଲି ଏବଂ ମୁଁ ମୋର ମନ୍ତ୍ର ଶକ୍ତି ସହିତ ସେହି ଭୂତକୁ ପୁଣି ହତ୍ୟା କଲି। ବର୍ତ୍ତମାନ ତୁମେ ନିଶ୍ଚିତ ହୋଇଯାଅ ଯେ ଏବଂ ତୁମେ ଘରକୁ ଯାଅ। ବର୍ତ୍ତମାନ ଆପଣ ବିପଦରେ ନାହାନ୍ତି।